ଉଠା ଜଳସେଚନ ବିଭାଗରେ ମହାଦୁର୍ନୀତି, ଅଧିକାରୀ ଓ ଠିକାଦାରଙ୍କ ସଲାସୁତ୍ରରେ ପେଶି ହେଲେ ଚାଷୀ। ଚାଷୀଙ୍କ ଜମିକୁ ପାଣି ମାଡ଼ିବା ପୂର୍ବରୁ ଫାଟିଗଲା ପାଇପ, ପାଣିରେ ପଡ଼ିଲା ସରକାରଙ୍କ 44 ଲକ୍ଷ ଟଙ୍କା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଓ ଅମାଠୋଲାର ଚାଷୀଙ୍କ ଜମି ନଦୀକୂଳକୁ ଲାଗି ରହିଛି। ବର୍ଷା ଦିନରେ ନଈବଢ଼ି କାରଣରୁ ଜମି ସବୁ ପାଣିରେ ବୁଡ଼ିକି ରହିଥାଏ, ତେଣୁ ଅତ୍ୟଧିକ ଜମିରେ ଚାଷ ହୋଇପାରେ ନାହିଁ। କେବଳ ରବି ଚାଷ ହିଁ ଏମାନଙ୍କ ପାଇଁ ସାହା ଭରସା। ଗତ 2021-22 ଚାଷୀଙ୍କ ପାଇଁ ଅମାଠୋଲା ତେଲ ନଦୀ କୂଳରୁ ଜମିରେ ପାଣି ଯୋଗାଇ ଦେବା ପାଇଁ ଉଠା ଜଳସେଚନ ପ୍ରକଳ୍ପ କରାଯାଇଥିଲା। 24 ହେକ୍ଟର ଜମିରେ ଚାଷ କରିବା ପାଇଁ ଉଠା ଜଳସେଚନ ବିଭାଗ ପକ୍ଷରୁ ଅମାଠୋଲା ତେଲ ନଦୀ କୂଳରେ 44,39,600 ଟଙ୍କା ବ୍ୟୟ ଅଟକଳରେ ଏକ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। ସାର୍, ଆମେ ଲିଫ୍ଟ ଇରିଗେସନ୍ରୁ ହେଲେ ଆମେ ଚାଷୀ ପାଣି ପାଇଁ ମୁଁ ଡବଲ କ୍ରପ୍ କରିପାରିବୁ ବୋଲି ଆଶା ରଖିଥିଲୁ। ତ ଯଦ୍ୱାରା କି ନଭେମ୍ବର ମାସରେ ନୂଆ ପଏଣ୍ଟ ବସିକରି କାମ ସରିଗଲା, ହେଲେ ଆମେ ଏବେ ବର୍ତ୍ତମାନ 7 ଦିନ ପୂର୍ବରୁ ପାଣି ଚଲେଇଲୁ, ଚାଲିଲା ବେଳକେ ନଳା ଗୁଡ଼ାକ ସବୁ ଡୁପ୍ଲିକେଟ୍ ବାହାରିଲା, ଫାଟିଯାଉଛି। ତ ଆମେ ତଲି ପକେଇଛୁ, ତଲି ରୁବା ବତର ହେଇଗଲା ନା, ତ ଜାଗା ପାଣି ହେଲେ ଆମେ କ୍ଷେତ ରୁମୁ ବୁଲୁଛୁ, ହେଲେ ସେ କ୍ଷେତରେ ପାଣି ନାହିଁ। ସାର୍, ପାଣି ଚାଲିକରି 7 ଦିନ ମାତ୍ର ହେଇଛି, ଆଉ ନଳା ହାଲକାଟା ସବୁ ଫାଟିଯାଉଛି। ଆର୍ ଜେଇ ସାର୍ କହୁଛନ୍ ଗଲାରୁ ନାଇଁ, ତମେ ନିଜେ ଭୁବନେଶ୍ୱର ଯାଅ, ଟେଷ୍ଟିଂ କରିଯାଅ କହୁଛ। ଚାଷୀଙ୍କ କହିବା ଅନୁସାରେ ଏହି କାମ ଗତ ନଭେମ୍ବର ମାସରେ ଶେଷ ହୋଇଥିଲା। କାମ ଶେଷ ହେବା ପରେ ଚାଷୀମାନେ ଜମିକୁ ପାଣି ମଡ଼ାଇଥିଲେ, କିନ୍ତୁ ଜମିକୁ ପାଣି ଆସିବା ପୂର୍ବରୁ ସବୁ ପାଇପ୍ ଫାଟିଗଲାଣି। ଚାଷୀଙ୍କୁ ଆଗରୁ ବିଭାଗ ପକ୍ଷରୁ ଉତ୍କୃଷ୍ଟ ମାନର ପାଇପ୍ ଦେଖାଯାଇଥିଲା, ପରବର୍ତ୍ତୀ ସମୟରେ ଠିକାଦାର ନିମ୍ନମାନର ପାଇପ୍ ଆଣି ମାଟିରେ ପୋତିଥିଲେ, ଯାହାଫଳରେ ପାଇପ୍ ସବୁ ଫାଟି ଯାଉଥିବା ଅଭିଯୋଗ ହୋଇଛି। ନଳା 2-4ଟା ଆମେ ନିଜେ ବି ଦୋକାନରୁ କିଣି ଆଣିଲୁ, ଆର୍ ତାକେ ଲଗେଇ ଦେଖିଲୁ, ସେଟା ନେଇକି ଯେନ୍ ଲଗେ ତାଙ୍କର ଜଏଣ୍ଟ ଲଗେ ସେ ଲଗା ପୁରା ଫାଟି ଯାଇକରି ଉଧରି ଉଧରା ଯାଇଛି। ଆପଣ ତ ସେ ଦେଖୁନ ଆଜ୍ଞା, ସବୁ ଚେକ୍ କର। ଚାଷୀ ହତ୍ୟା ହତ୍ୟାଶୀ କରି ରହିଛୁ, ବୁଦ୍ଧି ନାଇଁ ନା, କାଁ କାଁ ଆର୍ କାଁ ବୁଦ୍ଧି କରମୁ, ଉପାୟ ତ ନାଇଁ ନା। ଅଫିସ୍କେ ଗଲୁ ଜଣାନୁ, ସେମାନେ କହୁଛନ୍ ଯେ ତମେ କାଣା କରବାର ଅଛି କର, ଆରୁ ଆମର କାମ ସରିଗଲା। ଏଇଟା ଆମେ ନିଜେ ନିଜେ କୁଡ଼ି କରି ଆଜ୍ଞା ଚାଷ କରିଛୁ, ମଣ୍ଡିରେ ଧାନ ଅଛେ, ତାଲି ଇଆଡ଼ୁ ତଡ଼ି ବି ସବୁ ପକା ହେଇଛେ, ଅଧା ରୂପା ହେଇଛେ, ମରବାର ଉପରେ ବସଲା ନା। ତ ଏବେ ଅଚଲ ହେଇକରି ଆମେ ଚାଷୀ ହତାଶ ହେଇକରି ଅଛୁ। ଲାଷ୍ଟ ଟାଇମ୍ରେ ଯେନ୍ତା ପାଣି ଇଏ ହେଇଥିଲା, ପାଇପ୍ ଚପଟା ହଉଥିଲା ଆଜ୍ଞା, ସେଟା ମୁଁ ଯାଇଥିଲି ଦେଖି, ନାଇଁ ନାଇଁ ପାଇପ୍ ଚେଞ୍ଜ କରୁଥିଲେ, କାଣା ହେଇଛେ ମୁଁ ତାପରେ ନେଇ ଜାଣବାର ଆଜ୍ଞା, ଅବଶ୍ୟ ସେମାନେ ବି ମତେ ନେଇ କହବାର ସାର୍। ସାର୍ ଗୋଟିଏ ପଟେ କେନ୍ଦୁପାଟି ମଣ୍ଡିରେ ଧାନ ଥିବା ବେଳେ ଏପଟେ ଚାଷୀଙ୍କ ଜମିକୁ ପାଣି ଆସୁନାହିଁ। ବର୍ତ୍ତମାନ ଧାନ ତଳି ଉଠି ଯାଇଥିବା ବେଳେ ଜମିରେ ପାଣି ନ ମାଡ଼ିବାରୁ ତଳି ମଧ୍ୟ ମରିବାକୁ ବସିଲାଣି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ପେଶି ହୋଇଗଲେ ଚାଷୀ କୂଳ। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।